ପୁରୀର ନୂଆ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି କେ ବିଶାଲ ସିଂ। ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ରହିବ, ଆମେ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରାୟୋରିଟି ରହିବ ଆପଣଙ୍କ ଶ୍ରୀମନ୍ଦିରର ସୁରକ୍ଷା, କାରଣ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ଜାଗା, ଏଠି ସେବାୟତମାନଙ୍କ ଭିତରେ କେତେବେଳେ ପଡ଼େ ନାହିଁ, କେତେ ଲୋକମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହୁଏ, ତ ସେବାୟତମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି କିଭଳି ଶ୍ରୀମନ୍ଦିରକୁ ବେଶୀ ପ୍ରାୟୋରିଟି ଦେବେ? ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ କି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ଲୋକ ବାହାର ଲୋକ, ତାକୁ କେମିତି ସେଫ୍ ଅର୍ ସିକ୍ୟୁର ଆଟ୍ମୋସ୍ଫିୟର ଦେବା ଆର୍ କେମିତି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ କଣ୍ଟ୍ରୋଲରେ ରଖିବା, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ହାଜତ ମୃତ୍ୟୁ ମାମଲା, ଯାହାକି ଓଡ଼ିଶା ରାଜନୀତି ମଧ୍ୟ ହୁଲସ୍ତୁଲ କରୁଛି, ସବୁଆଡ଼େ ହୁଲସ୍ତୁଲ ହେଉଛି, ଆପଣଙ୍କର ବିଶେଷ ଫୋକସ୍ ତା ଉପରେ ନିଶ୍ଚିତ ଭାବେ ରହିବ, ତ ତାକୁ ନେଇ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି? ଧର ଆଗରୁ ଅନରେବଲ୍ ନ୍ୟାସନାଲ କମିଶନ ଗାଇଡ଼ଲାଇନ୍ ଇନଭେଷ୍ଟିଗେସନ୍ ଚାଲିଛି, ୱି ୱିଲ୍ ଇନ୍ସ୍ୟୋର ପୁରା ଫେୟାର ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହେବ ଅର୍ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନ୍ ସବୁ ତଥ୍ୟ ବାହାରିବ। ସାର୍, କ୍ରାଉଡ଼ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଆସନ୍ତାକାଲି ହେଉଛି 89 ଏବଂ 27 ତାରିଖ ନାଗାର୍ଜୁନ ବେଶ ଏବଂ 31 ମଧ୍ୟ ଆସୁଛି, ତ କ୍ରାଉଡ଼ ମ୍ୟାନେଜମେଣ୍ଟ କରୋନା କଟକଣା ଭିତରେ କୋଭିଡ କିଭଳି କରୁଛୁ? ଏପର୍ଯ୍ୟନ୍ତ ପୁରା ଫୁଲ୍ ସପୋର୍ଟ କରୁଛନ୍ତି, ଆମେ ଆଶା କରୁଛୁ କି ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ୍ରେ ଅର୍ ସ୍ପେଶାଲି ପବ୍ଲିକ ସପୋର୍ଟରେ ବି ସକ୍ସେସଫୁଲି ଆମେ ପାସ୍ କରିବୁ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଗୋଟେ ଆମ ପୋଲିସ ବୈଠକ କରାଯାଇଥାଏ, ଯଦି ହୁଏ କିଛି ଦିନ ହେବ ସେଇଟା ପ୍ୟାଣ୍ଡେମିକ ସିଚୁଏସନ୍ ପାଇଁ ବନ୍ଦ ଅଛି, ତାକୁ କିଭଳି ଭାବରେ ସାର୍ କଣ୍ଟିନ୍ୟୁ ରଖାଯିବ? ବେଶୀ ଆମେ ୱେଟିଂ ଟିକେ ପ୍ୟାଣ୍ଡେମିକ କଣ୍ଟ୍ରୋଲରେ ହେଲା, ଆମେ ଆରମ୍ ମୋ ସରକାର ବୈଠକ ମନ୍ଥଲି ମିଟିଂ ଷ୍ଟାର୍ଟ କରିବେ। ଗୋଟେ କଥା, ବର୍ତ୍ତମାନ ଯେଉଁ ବାରମ୍ବାର ଅଭିଯୋଗ ଆସୁଛି ଥାନାରେ ପୋଲିସ ଅଧିକାରୀମାନେ ଥାର୍ଡ ଡିଗ୍ରୀରେ ଦେଉଛନ୍ତି, ଲୋକଙ୍କୁ ଏମିତି ଭାବରେ ନିଧୁମ ପିଟୁଛନ୍ତି ଯେ ମାନେ ଚିକିତ୍ସିତ ମଧ୍ୟ ହେଉଛନ୍ତି ବାହାର ଯାଇକି, ତ ୟା ଉପରେ କିଛି ମ୍ୟାନେଜମେଣ୍ଟ ଯିବ? ଦାୟିତ୍ୱ ଅଛି କି ପୁରୀକୁ କେମିତି କ୍ରାଇମ୍ ଅର୍ କ୍ରିମିନାଲ ଫ୍ରିରେ କରିବା, ତା ଛଡ଼ା ଆମର ଏଇ ବି ଦାୟିତ୍ୱ ଅଛି କି ସବୁର ଆମେ ରାଇଟ୍ସର ଧ୍ୟାନ ରଖିବୁ ଅର୍ ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ହିଁ ଆମେ ନିଜର ମୋଟୁ ପୁରା କରିପାରିବେ। ପୁରୀ ଜିଲ୍ଲାବାସୀମାନଙ୍କର କିଭଳି ସହଯୋଗ ଆପଣ କାମନା କରିବେ? ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ପୁରୀକୁ, ସେମାନେ ପୁଲିସକୁ ସପୋର୍ଟ କରିବେ, ପବ୍ଲିକ ସାମ୍ନାକୁ ଫୁଲ୍ ଅର୍ ଆସିବେ ତ କ୍ରାଇମ୍ କ୍ରିମିନାଲ ରହିପାରିବେ ନାହିଁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପୁଲିସକୁ କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ ଆକ୍ଟିଭିଟିରେ ଫୁଲ୍ ସପୋର୍ଟ କରିବେ। ଶେଷ ପ୍ରଶ୍ନ ମୋର ରହିବ, କ୍ରିମିନାଲମାନଙ୍କ ପାଇଁ ଡେଡ୍ ୱାର୍ଣ୍ଣିଂ କ'ଣ? କ୍ରିମିନାଲ ମାନଙ୍କ ପାଇଁ ସବୁବେଳେ ଏଇ ୱାର୍ଣ୍ଣିଂ ଥାଏ କି କ୍ରାଇମ୍ ଅର୍ କ୍ରିମିନାଲ ଆକ୍ଟିଭିଟିଜ୍ ଆଲାଉ କରାଯିବ ନାହିଁ, ଯେଉଁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି କରିବେ ତା ଉପରେ ଦୃଢ଼ ଆଜ୍ ପର୍ ଲିଗାଲ ଆକ୍ସନ୍ ହେବ ଅର୍ ଯେଉଁ ତାର କାର୍ଯ୍ୟାନୁଷ୍ଠାନ ପରେ ଯେଉଁଠି ସେମାନେ ରହିବା କଥା ସେଇଠି ହିଁ ସେମାନେ ରହିବେ। ନିଶ୍ଚିତ ଭାବରେ ଆମ ସହିତ ଥିଲେ କେ ବିଶାଲ ସିଂ, ଅନେକ ଦାୟିତ୍ୱ ଅଛି ତାଙ୍କ ପାଇଁ, ନିହାତି ଭାବରେ କ୍ରିମିନାଲ ମାନଙ୍କ ପାଇଁ ମଧ୍ୟ ଶେଷ ୱାର୍ଣ୍ଣିଂ ଦେଉଛି, ସମସ୍ତେ ଅପରାଧ ଛାଡ଼ିଦିଅ ମୁତ୍ର ସାମିଲ ହୁଅ, ତ ରହିଛି ବିଶାଲ ସିଂଙ୍କ କାର୍ଯ୍ୟଦକ୍ଷତା ଉପରେ କିଭଳି ଭାବେ ସୁଚାରୁ ରୂପେ ଶିଖରରେ ସମସ୍ତ କାର୍ଯ୍ୟକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ସହ ଆଲୋକା ସୁତୋଷ, ଅର୍ଗସ୍ ନ୍ୟୁଜ୍।